ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଚଳନ୍ତା ବୃକ୍ଷ ବିଷୟରେ। ଏମିତି ଗଛ ବିଷୟରେ ଜାଣିବା ଯିଏ ଚାଲିପାରେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ। ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ କି ଗଛର ତ ଗୋଡ଼ ନାହିଁ, ସେ ଚାଲିବ କେମିତି? କିନ୍ତୁ ଏହି କଥାଟି ସତ୍ୟ, ଗଛ ବି ଚାଲିପାରେ। ଆପଣମାନଙ୍କ ମନରେ ଏହି ଭାବନା ବି ଆସୁଥିବ କି ଏହା କୌଣସି ଭୂତ ପ୍ରେତ କିମ୍ବା ତନ୍ତ୍ରମନ୍ତ୍ର ଦ୍ୱାରା ହେଉଥିବ। ଏହି କଥାଟି ମଧ୍ୟ ମିଥ୍ୟା ଅଟେ। ଗଛ ସତରେ ନିଜର ଶକ୍ତି ବଳରେ ଚାଲିଥାଏ। ଆପଣମାନେ ଜାଣିଥିବେ ଆମାଜନ ଜଙ୍ଗଲ ବିଶ୍ୱର ସର୍ବବୃହତ ଜଙ୍ଗଲ। ସେଠାରେ ପ୍ରାୟ 12,000ରୁ ଅଧିକ ପ୍ରଜାତିର ବୃକ୍ଷ ଦେଖାଯାଏ। ସେଥିମଧ୍ୟରୁ ପେରୁ ଗଛ ମଧ୍ୟ ଦେଖାଯାଏ ବା ତାକୁ ଆମେ ପାଇନ୍ ଗଛ ମଧ୍ୟ କହିଥାଉ। ଏହି ଗଛ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ। ଏହାର କାରଣ ଏହି ଗଛର ଚେର ମାଟି ଉପରେ ଏବଂ ତଳେ ଥାଏ। ଗଛର ନୂଆ ଚେର ହେଲେ ସେ ତା'ର ପୁରୁଣା ଚେରକୁ ଛାଡ଼ିଦିଏ ଏବଂ ନୂଆ ଚେର ସାହାଯ୍ୟରେ ଗୋଟେ ଜାଗାରୁ ଛାଡ଼ି ଅନ୍ୟ ଜାଗାକୁ ସ୍ଥାନାନ୍ତର ହୋଇଯାଏ। ଏପରି ପାଇନ୍ ଗଛ ବର୍ଷକୁ 10ରୁ 20 ମିଟର ପର୍ଯ୍ୟନ୍ତ ଚାଲିପାରେ। ଏଥିପାଇଁ ଏହି ଗଛକୁ ଚଳନ୍ତା ବୃକ୍ଷ ମଧ୍ୟ କୁହାଯାଏ। କେବଳ ଏତିକି ନୁହେଁ, ଏହି ଗଛର ଚେରରୁ ବିଭିନ୍ନ ପ୍ରକାର ଔଷଧ ତିଆରି କରାଯାଏ। ଜଙ୍ଗଲ ପ୍ରେମୀମାନେ ଏହି ଗଛକୁ ଦେଖିବାକୁ ବହୁତ ଆଗ୍ରହୀ ହୋଇଥାନ୍ତି। ଏହି ଗଛ ମଣିଷର ବହୁତ ଉପକାରରେ ଲାଗେ। ବହୁତ ବୈଜ୍ଞାନିକମାନେ ଏହି ଗଛକୁ ନେଇ ଗବେଷଣା ମଧ୍ୟ କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି କି କିପରି ଗୋଟେ ଗଛ ଯାହାର ମଣିଷ ଭଳି ଗୋଡ଼ ନାହିଁ ହେଲେ ଚାଲିପାରୁଛି। ତେବେ ବନ୍ଧୁଗଣ, ଆମର ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ମଜା ଲାଗିଥିବ ଏବଂ କିଛି ଜାଣିବାକୁ ବି ମିଳିଥିବ। ତେବେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।